हल्लो लत्या सब ले ली तो ए मुल्लुज रेडी अरे नटिया काले नुवा वर्ष फिस्ट पे कोन सब दुकान नु किनिबा गोटे लिस्ट तयार कर देबा आज तो टंका आदे करी किनि आनिबा हां हां दुकान कमटे आज सर देबाऊ अरे नॉनवेज रे कोन होबो हां माछो कर देबा हां हां बडो भाकुर माछो करबा अरे काली भोजी कोउटी करबा कि रे मु भाबुची एथर बण भोजी बण रे ही करबा हो ठीक अछि काली सब जिंस नै नयगुळ तटर भोजी करबाऊ ଆଲୋ ଲକ୍ଷ୍ୟ ଭଲ କି ଆଲେ ଶୁଣୁଛୁ ପୁରେ ବେଶୀ କଥା କହୁଛୁ ତୁ ଶୁଣି ଆଣିବୁ ତୁ ଆଲେ ଆଲେ ପିଙ୍କି ତୁ ଗୋଟେ କାମ କର ତୁ ସେଠି ସଫା କରିଦେ ଆଉ ମୁଁ ଏଇଠି ଝାଡୁ କରିଦଉଛି ହଁ ହଁ ପୂଜା ଠିକ ଅଛି ବିଶୁ ଭାଇ ତୁ ଚୁଲି ଲଗେଇ ଦେ ପୂଜା ଦେଇ ଆଉ ପିଙ୍କି ଦେଇ ମିଶିକି ରୋଷେଇ କରିବେ ମତେ ରୋଷେଇ ଆସେନି ମୁଁ କରିପାରିବିନି ମତେ ବି ଆସେନି ଆମେ କଟାକଟି କରି ଯୋଗେଇ ଦେଲୁ ତମେ ରୋଷେଇ କର ନାଇଁ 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 ସେ କଥା ହେଇପାରିବନି ଆମେ ବହୁତ କାମ କରିଛୁ ସବୁ କିଣାକୁଣି କଲୁ ଜିନିଷ ସବୁ ବୋହିକି ବି ଆଣିଲୁ ଜାଗା ବି ସଫା କଲୁ ତମେ ଗୋଟେ କାମ କରି ବସିକି ଖାଇବ ନା କଣ ନୀଳୁ ତୁ ବେଶୀ କଥା କହୁଛୁ ସବୁ ବର୍ଷ ନୂଆ ବର୍ଷ ଭୋଜିରେ ଆମେ ରୋଷେଇ କରୁ ଆଉ ଏ ବର୍ଷ ତୁ ମିଶୁଛୁ ବୋଲି ନୂଆ ଆଇନ ବାହାର କରୁଛୁ ଆମେ ଲତେଇ କଲିବୁ ପୁଦା ପିଙ୍କି ଥମତେ କାଏ ତୁ ଥମତିଙ୍କ ପଲ ଥିବୁ ଆଉ ବାଥନ ଥବୁ ଧୋଇବୁ ବୁଝିଲୁ ସେ ଲଙ୍ଗ ଚଲି ବନଲେ ଯାଜା କହିଲା କଣ ନା ବାସନ ଧୋଇବି ମତେ କଣ ତମ ଚାକର ଭାବିଲ ନା କଣ ହାଁ ମୁଁ ତମ ରୋଷେଇ ଖାଇବିନି କି ତମ ବାସନ ବି ଧୋଇବିନି ପିସୁ ଚନ୍ଦୁ ଏଡାଙ୍ଗ ଆ ଚାଲେ ଚାଲେ ଆମେ ଆମର ଅଲଗା ରୋଷେଇ କରି ଖାଇବା ଆଙ୍କ ସହିତ ମିଶିବାନି ହଁ ହଁ ଠିକ ଅଛି ସବୁ ଜିନିଷ ଅଧା ଅଧା କରି ରୋଷେଇ କରିବା ଦେଖିବା କିଏ କେତେ ଟେଷ୍ଟ ଖାଇବା ରାନ୍ଧି ପାରୁଛି ତମର ଏଇଟା ଆମର ଏଇତକ ତମର ଏଇତକ ଆମର ହଁ ଦିଶି ଦିଦି ନଟିଆ ଆଗ ମାଛ କରି ପଛରେ ଭାତ ବସେଇବୁ ଆମର ବି ଆଗ ମାଛ ରୋଷେଇ ହବ ନେଉଳ ଭାଇ ତୁ ରୋଷେଇ କରେ ଆଉ ହଁ ମସଲାକୁ ଭଲ କରି କଷିବୁ ବାସ୍ନାରେ ଯେମିତି ଅଡ଼ସ ପୁରା ପୁରା କପିବ ଆରେ ଡାଙ୍ଗ ତୁ କାହିଁ ଏତେ ବ୍ୟସ୍ତ ହଉଛୁ ଟିକେ ଧୈର୍ଯ୍ୟ ଧର ଆଲେ ତମ ବାସ୍ନାଲେ ଅଲଥ ପୁଲ କପିଲେ ଆମର ପିଲା ଲଖଲା କପିବ କଥା କହିଲେ କହୁଥିବା ଆମର ପିଲା ବେଷ୍ଟ ହବ କିନ୍ତୁ ଆମର ବୁଢ଼ୀ ବାସ୍ନା ହଉଛି ନା ରେ ଆଲେ ମୋର ତ ପେଟ ପୁଲି ଗଲାଲି ଆଉ ଆଲେ ଲତ୍ୟା ଚିକେନ ମସଲା ଟିକେ ଭଲ ଲାଗି ପକେଇ ବୋଲେ ହଉ ହଉ ଆଉ ଧନିଆ ପତଳା ଆଉ ଭୁତୁକା ନହେଲେ ଭୁତୁକା ପତଳା ପକେଇ ବୋଲି ଆଉ ପକେଇ ତଳିଅ ତଳିଅ ଏରେ ଗିଣ୍ଡୁ ତରକାରୀ ବସିଥିବୁ ଚାଲ ଆମେ ସମସ୍ତେ ନାଚିବା ଚାଲ ଗିଣ୍ଡୁ ଏରେ ଆମ ଗୀତ ଲଗେ ତୁ ରସଗୋଲା ମୁଁ ତ ସିରା ତୁ ଡାଲି ମୁଁ ତ ଫୁଟଣ ଜିରା ଅଲେ ତୁ ତ ଗୀତ ଧୁନି ତୁ ରସଗୋଲା ମୁଁ ତ ସିରା ତୁ ଡାଲି ମୁଁ ତ ଫୁଟଣ ଜିରା तू भी तरकारी बसे की आसे नाचिबा हाउ जाउ जाउ जी सिला ताउ खड़ी तो मो जड़ी नांगो ना के नाचे आ नोगा इतरा बाची रे नाच रे गोड़ो पूरा देखु मोर के दिया मत तू पर मोर पुने जन अरे बिसु हम तरकार टिके टेस्ट करलु केमिति लागुची हाउ दे आ थु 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 छी छी अरे मसला पड़ी तरकारी नष्ट कर देलु पाटरे मारी होनी खाइबो के पैसा परिश्रम सब वृथा गला किरे बाचा कोन हैला तरकारी पड़ी गला अरे हे अधिका कसु कसु बदे पड़ी गला आउ जहा हब्बा कथा तो हैला चलो एबे गोटे काम करिबा काम आउ कोन करिबा केमिति खाइबा से कथा आगो बाप अरे देखो से माने भात बसेई डांस रे माति छथि आमे चलो तरकारी बदलै दबा अरे भलो आइडिया देलु तो ସେମାନେ ନାଚୁଛନ୍ତି ମୁଁ ଯାଉଛି ତାଙ୍କ ତରକାରୀ ବଦଳେଇ ଦେବି ଆମରି ବାଡିକୁ ମାଡି ଆଇଥିଲ ତମରି କଖାରୁ ଡଙ୍କ
ଲତ୍ୟା ତୋଲେ ଭୋକ ଲାଗିଲାଣି ଲେ ଆତେ ତଲକାଲି ଟିକେ ତାକିକି ଆତିଆ ହୁଁ ଚେଲି ଜଣେ ଲାଗିଗଲା ଜାଣିଲାନି ଆଉ ଜୋରେ ଜାଣିଦେଲେ ମତେ ପଡିଗଲେ ଆଉ ଏବେ କଣ କରିବେ ଗୋଟେ ଧୂପ ଲାଇଟା ମନକୁ ଆସିଛି କଣ କହୁନୁ ଜଲ୍ଦି ତାଙ୍କ ତଲକାଲି ତ ଆମେ ନାଇଁ ଆତିଆ ଆଉ ଆମ ତଲକାଲି କଲେ ତାକୁ ନେଇକି ତାଙ୍କ ଲୋଥେଇ ପାଖେ ଲକେ ଦବା ଆଉ କେମିତି ଆତା ବଢିଆ ହବ ଚାଲ ଚାଲ ଜଲ୍ଦି ଚାଲ ଜଲ୍ଦି ଆରେ ମା ପୂଜା ପିଙ୍କିର ତୋର ମୋ ସାଙ୍ଗ ଘରକୁ ଯିବା ଆସ ଫିଷ୍ଟ ତ ସରିଲା ସବୁ ଜିନିଷ ଧରି ସମସ୍ତେ ଘରକୁ ନ ଯାଏ ଏଠି କଣ କରୁଛ ସାର୍ ଫିଷ୍ଟ ସରିଲେ କୋଉଠି ମେନ୍ ଅଧ୍ୟାୟ ପରା ବାକି ଅଛି ମାନେ ଆମେ କେହି ଖାଇନୁ ସାର୍ ଆସିଛନ୍ତି ଯେତେବେଳେ ଆମ ରୋଷେଇ ଟିକେ ଟେଷ୍ଟ କରନ୍ତୁ ଆରେ ବିଶୁ ସାର୍ଙ୍କ ପାଇଁ ଆସନ ପକେଇ ଦେଲୁ ଆରେ ନାଇଁ ମୁଁ ଏବେ ଖାଇକି ଆସିଛି ତମେ ସବୁ ଜଲ୍ଦି ଖାଇ ସାରିଲେ ମୁଁ ପୂଜା ପିକିକୁ ସାଙ୍ଗରେ ନେଇକି ଯିବି ସାର୍ ଖାଇସାରି ଏତେ ବାଟ ଆସିଲା ପରେ ପେଟରୁ ତ ଅଧା ହଜମ ହେଇଯାଇଥିବ ଟିକେ ଟେଷ୍ଟ କରି କାହା ରୋଷେଇ ଭଲ ହେଇଛି କୁହନ୍ତୁ ହଉ ଆଣ କିନ୍ତୁ ସାର୍ଙ୍କ ପ୍ଲେଟ ତରକାରୀ ଦେଲୁ ଦାଉତ ଦାଉତି ସାର୍ ଆଗ ଆମର ଟେଷ୍ଟ କରନ୍ତୁ ନାଇଁ ସାର୍ ଫାଷ୍ଟ ଆମର ଟେଷ୍ଟ କରନ୍ତୁ ତାଙ୍କ ମସଲା ପୋଡିକି ବାସୁଥିବ ଇରେ ଆମର ତାଙ୍କର କଣ ରୋଷେଇ କାଇଁ ଅଲଗା କରିଛ ଏକାଠି ଟଙ୍କା ଆଦାୟ କଲ ଏକାଠି ଘରୁ ଆସିଲ ଆଉ ଏଠିକି ଆସି ଦଳ ଗଢିଲ ନାଇଁ ସାର୍ ନେଉଳେ ପୁରା ପୂଜା ପିଙ୍କି ସାଙ୍ଗରେ ଯୋଗାଡ଼ କରିକି ଅଲଗା ରୋଷେଇ କଲେ ଏଥିରେ ଆମର କିଛି ଦୋଷ ନାହିଁ ଚୁପ୍ ତାଳି ଗୋଟେ ହାତରେ ବାଜେନି ତମର ବି ଦୋଷ ଥିବ ମୁଁ ଖାଇ ସାରିଲେ ସମସ୍ତଙ୍କ କଥା ବୁଝିବି ତରକାରୀ ପୋଡି ଦେଇଛ ତଳ ଲାଗିଯାଏ କୁଣ୍ଡା ଗନ୍ଧ ହଉଛି ଯେ ପାଟିରେ ପୁରେଇ ହଉନି ଖାଇବ କେମିତି ସାର୍ ତାଙ୍କୁ କଣ ରୋଷେଇ ଆସେ ଆପଣ ସାର୍ ଆମ ତରକାରୀକୁ ଟେଷ୍ଟ କରନ୍ତୁ ଆରେ ଏ ତରକାରୀ ତ ତାଠୁ ବି ପୋଡା କି ରୋଷେଇ କରୁଛ ସାର୍ ସେଇଟା ଆମ ତରକାରୀ ନୁହଁ ସେଇଟା ନଟିଆ ଭାଇର ତରକାରୀ ନେଉଳ ଭାଇ ପରା ବଦଳେଇ ଦେଇଥିଲା ନାଇଁ ସାର୍ ସେଇଟା ପରା ତାଙ୍କ ତରକାରୀ ମୁଁ ବି ବଦଳେଇ ଦେଇଥିଲି ତା ମାନେ ନିଜ ନିଜ ତରକାରୀ ଦି ଥର ବଦଳେଇ ଦେଇଛ ଯାହା ତରକାରୀ ପୁଣି ତାରି ଭାଗରେ ପଡିଛି କାହାର ବି ଭଲ ହେଇନି ସମସ୍ତେ ପୋଡିକି ଖାଦ୍ୟ ଗୁଡାକୁ ନଷ୍ଟ କରିଦେଲ ଏକାଠି ଯଦି ମିଶିକି କରିଥାନ୍ତ ତେବେ ନିଶ୍ଚୟ ଭଲ ହେଇଥାନ୍ତା ନଟିଆ ତୁ ଆମ ତରକାରୀ କାହିଁ ବଦଳେଇଲୁ ତୁ ତ ଆଗ ଆମର ବଦଳେଇ ଦେଲୁ ଛାଡ ଯାହା ହେବା କଥା ତ ହେଲା ଏବେ ଆଗକୁ ମିଳିମିଶି କାମ କରିବା ନା କଣ କହୁଛ ଠିକ ଅଛି ସାଙ୍ଗମାନେ ସମସ୍ତେ ତ ନୂଆ ନୂଆ ଡ୍ରେସ୍ କିଣିବା ପାଇଁ ରେଡି ହଉଥିବେ ତେବେ ତୁମେ ଟିକେ ଅଲଗା କରିବାକୁ ଚେଷ୍ଟା କର ନୋଡ଼ିଆ କାର୍ଟୁନ୍ ଟି ସାର୍ଟ ପିନ୍ଧିକି ତେବେ ଦେଲି କାହିଁକି ଆତନ୍ତେ ଆମ ୱେବସାଇଟ୍ କି thopika.com କୁ ଡିସ୍କ୍ରିପ୍ସନ୍ ରେ ଲିଙ୍କ୍ ଅଛି।